उलुली रे पके खाते गुडुगा लगो कयो की पके दे हेलो फ्रेंड्स वेलकम टू आवर ब्लॉग। तो फ्रेंड्स वर्तमान समय 10:30 बाजिगला तो आम रही चूली में भात बस वर्तमान ट्यूशन तो आज शनिवार बोली गोटे बेले अच्छी तो गोटे बेलू पिला आसवि मुझे बस घर बस पढ़ुली एडिटिंग जस्ट बाकी थी किसी करूली आउ चढ़ईर किसी कम करनी बास खाली दाना पा दे सरला खरा बहुत जोर है टे घोड़े दवा खराटा पूरा डायरेक्ट भोग छोट छोट बेबी बाहरी गलत पदा पार्टी पाकुली कर तुम मैंने देखी पार्टी घोड़े दवा कारण खरा काटे खराटा बहुत जोर टाण है ना खरा काट आरंभ कला आम बाइया भी पलि आसल स्कूल बाय छुट्टी गला बाइया भी घर को पलि आस बोटी भात बसाऊँच आजीमा तार शाग काटू शाग से बाछे दि घंटा खंडे हम देखते शुरू मैंने बाछा है बाहर कराई क्या ठिया हम पकोड़ा घास मस अच्छी अल्प ना गाई थे खाई देखा पोकरा शु मैंने घास फास मिसिक देखते शछा चली नष्ट पूरा मैंने ये पूरा पकोड़ा हो नाई गाई थे खाई था गाई तो नहीं जो नहीं जी घर पाखे जाने आस बोत जाल संग्रह कर रोष कौ शा ना शेष खाई बो कह चढ़ई को देदे क्या खाई मुझे ना से खाए तो बो जाल कलेक्ट कर भात बस चूल आम चूल्हे चूल्हे रोष करा भल गैस अपेक्षा मो मत गैस टी भल मैंने सुविधा कि चूल्हे रोष करा सुस्थ ना पालन साग कड़े कड़े आम तो फ्रेंड्स देखिए से आम पालन साग कड़े कड़े है कारण आम लगे छाड़ देचु पा हेरिका भी मुझे मैंने लोप मत बाबा घास पूरा बड़ बड़े जाते पूरा हाँ धनिया गच तो अल्प अल्प उठीगला पालंग उठी बोध हाँ पालंग उठी पालंग ना छोट छोट उठी उठी हे उठी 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 सब आड़े उठी घास घास दे हाँ घास घास दे ना उठी सब आड़े जना पड़ी घास बाछी दबा धनिया पतर गुरा होगा ना बड़ा कि गा चल टेलरिंग कौन सिले स्क्रीन तो स्क्रीन सिले गले कल लगी ना कल मेसीन लगे लगे तो शिखा आग्रह लाइट देवी कि हाँ लाइट के गोटे कंप्यूटर टाइप अन् कर फोटो दी तीन टा बाहर करार अच्छे आगे अन् कर दिए तो फ्रेंड्स आम चूली रे बर्तन बैगण पड़ा तो बैगणटा कढ़ा हो पोड़ा होता है बैगण ये कौन ना खाली बैगनटा पड़ा गोपाल ताती ताती जोरे होगा बोले ना है तो है बैगनटा पुणी पकईदे रोषेवास कौन सब घर हो घर कौन रोष हो खाली शाग पखाल बैगन चकड़ा आई लगे पखाड़ का चकटा मिक्सचर शाग भजिया खाई आगे खाई चलते देखिए घर कौन स्कूल आसिकी हे खिया भात ततला आउ कौन बेसन हाँ बेसन ना कौन आउ पोटल पोटल आइले खाली सही ट्यूशन पाठ ना तार करियो
ଗୋଟେ ଆମ ଘରେ ରୋଷେଇବାସ ଚାଲିଛି ଶାଗ ଶାଗରେ ଆଳୁ ପକେଇଲେ ନେବୁ ଶାଗରେ ଆଳୁ ପକେଇଲେ ମୋତେ ଭଲ ଲାଗେ କିନ୍ତୁ ବୋଉ ପକେଇନି ଶାଗରେ ନେବୁ ଟିକେ ଶାଗ ତ ସେଇଟା ଆଳୁ ପକେଇଥିଲେ ଭଲ ଲାଗିଥାନ୍ତା ନା ପିଆଜ ଥଣ୍ଡା କେମିତି ଭଜା ହେଉଛି ଆପଣମାନଙ୍କ ଘରେ କେମିତି ଭଜା ହେବେ କମେଣ୍ଟରେ ଟିକେ ଜଣାନ୍ତୁ କ'ଣ ହେବ ଖାଇବା ଆଉ ଟିକେ ପରେ କ'ଣ ହେଉଛି ଟେଷ୍ଟ କରାହେବ ଲୋକମାନେ ନେଲେ ଟେଷ୍ଟ କରିବ ଟେଷ୍ଟ କରି କୁହ ତ କେମିତି ଲାଗୁଛି କ'ଣ ସେଇଠି ଟେଷ୍ଟ କରିହେବନି ଆଳୁ ପନି ମାନେ ଏତେ ଭଲ ଲାଗୁନି ଭଲ ଲାଗୁଛି ପିଆଜ ଥଣ୍ଡା ଦେଖିବା ଆଉ ଖାଇଲା ବେଳେ ଜଣାପଡ଼ିବ ଆଉ କେମିତି ଲାଗୁଛି ଆଉ ନା ମୁଁ ଖାଇବି ଆଉ ଟିକେ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଖାଇବାରେ କ'ଣ ହେଇଛି ପଖାଳ ଆଉ ମିଲିଙ୍କ ତରକାରୀ ଖୁଡ଼ି ଦେଇଛନ୍ତି ଆଉ ଶାଗ ବୋଉ କରିଛନ୍ତି ମୁଁ କହିଲି ପିଆଜ ଯେଉଁ ଆଳୁ ପକେଇବା ମୁଁ ଆଳୁ ପକେଇ ନାହାନ୍ତି ଖୁଡ଼ି ଦେଇଛନ୍ତି ତ ତାପରେ ବୋଉଟା କ'ଣ କହିଲେ ମୁଁ ସେଥିରେ ରହିଲା ଏଇଟା କ'ଣ ଏଇଟା ଆମ୍ବୁଲ ଆମ୍ବୁଲ ଏଇଟା କ'ଣ ପିଆଜ ଛଣ୍ଡା ତ ପିଆଜ ଛଣ୍ଡା ଆଳୁକୁ ବେଶୀରେ ଦେଇଛନ୍ତି କ'ଣ ଏଇଟା ମିକ୍ସଚର୍ଟା କାକୁଡ଼ି ସାଲାଡ୍ ଆଉ ତ ଆଉ ଭାତ ଟିକେ ମୁଁ ଲଙ୍କା ମିଳି ଦେଇଛି ଲୋକଙ୍କ ତରଫ ଡାକୁଛି ଖାଇବାକୁ କିନ୍ତୁ ସେ ଆସୁନି କହିଲେ ନାଇଁ ମୁଁ ବୋଉ ଛାଣି ଛତୁଟା ନାହିଁ ତ ସେ ଯୁଆ ଆସିଛନ୍ତି ଛତୁ ନାହିଁ ତ ପିଆଜ ଛଣ୍ଡା ଆଳୁ ବେଶୀ ଦେବି ତ ବୋଉ କହିଲେ ଛତୁ ନାହିଁ ବୋଲି ପିଆଜ ଛଣ୍ଡା ଆଳୁ ବେଶୀ ଦେଇଛି ତମେ ଖାଇଦିଏ କାରଣ ପିଲା ବସିବି ସବୁ ଆସିକି ତମେ ଖାଇଦେଲା ପରେ ତାପରେ ବୋଉ ଟିକେ ଖାଏ ଖାଉନୁ ବେ ଖାଇ ପିଇକି ଟିକେ ହୁସ୍ତ ହୁସ୍ତ ହଉନୁ ଏଇଭଳିଆ ନଳିଆ ଭଳିଆ କ'ଣ ବୁଲୁଛୁ ଚାରିଆଡ଼େ ତ ଦେଖିଲେ ସବୁ ଜଣାପଡ଼ିଲେ କାଠ ଦେଖନ୍ତୁ ଆମର ଆଜି କେତେ ପ୍ରକାରର ଖାଇବା ହେଇଛି ଯେମିତି ପୁରୀରେ ଛପନ ଭୋଗ ହେଲା ଭଳିଆ ଥାଳିଆ ଥୁଆଛି ଇଏ ହେଉଛି ଆମ କଲରା ଭଜା ତ ଫ୍ରେଣ୍ଡସ୍ ଆଜି ତ ଶନିବାର ସେଥିଲାଗି ଆମ ପିଲାମାନେ ହେଇ ସବୁ ଖରାବେଳେ ଆଜି ଆସିଛନ୍ତି ପଢ଼ିବାକୁ ସ୍କୁଲ ସକାଳ ଥିଲା ବୋଲି ସମସ୍ତଙ୍କର ପଢ଼ା ଅଲରେଡ଼ି ସରିଗଲାଣି କିନ୍ତୁ ସେମାନେ ସବୁ ବସିଛନ୍ତି କେବଳ ଅଷ୍ଟମ ଆଉ ନବମର ପଢ଼ା ହେଇନି ପିଲା ଆଜି ଟିକେ କମ୍ ଆସିଛନ୍ତି ଖରାବେଳଟା ବୋଲି ଆଉ ଗଣିତ ପଢ଼ା ସରିଲାଣି ସମସ୍ତଙ୍କର କେବଳ ଦୁଇଟା କ୍ଲାସ୍ର ପଢ଼ା ହେଇନି ଆଉ ଗୁଡ଼ୁ ତା ମୁହଁରେ କ'ଣ ହେଇଛି ବୋଲି ଲଗେଇଛ ଗୁଡ଼ୁ କ'ଣ ଲଗେଇଛ ହଁ ଚନ୍ଦନ ସେଇଟା ଆଇଲା ଆଗକୁ କି କହିଲେ ନା ଛାଁ ଲଗେଇଛ କିଏ ଡକ୍ଟର ଲଗେଇଲେ କମିଯିବ ତ ଭାତୁଡ଼ି ତ ତା ମୁହଁରେ ଭାତୁଡ଼ି ହେଇଛି କ'ଣ ସେଥିଲାଗି ସେ ଲଗେଇଛି ହଁ ଭାତୁଡ଼ି ବା ସବୁ ପିଲେ ଖାଇପିକି ଆଇଛ ତ ହଁ କ'ଣ ଖାଇକି ଆଇଛ ସବୁ କହିଲ ଛିଡ଼ା ହେଇ ଗୁଡ଼ୁଠୁ ଷ୍ଟାର୍ଟ କର ଆଜ୍ଞା ଗୁଡ଼ୁ କ'ଣ ଖାଇକି ଆସିଛ ଦେଖିବା ଆଜି ସବୁ କ'ଣ ଖାଇଛନ୍ତି ମୁଁ ସବୁଦିନ ପଚାରେ କିନ୍ତୁ ଖରାବେଳଟା ପଚାରେ ଶନିବାର କ'ଣ ଖାଇଛ ପରଟା ପରଟା ଭଜା ଦୀପୁନି ଭାତ ଡାଲି ଦହି ବାଇଗଣ ତାପରେ ଭାଇମାନେ କ'ଣ ଖାଇଛନ୍ତି କି ମିକ୍ସଚର୍ଟା ସବୁବେଳେ ତ ତୋର ଆଉ ସାଧୁ ବାବୁ କ'ଣ ଖାଇଛ ପଖାଳ କି ତତଲା ସାଙ୍ଗରେ ଆଚାର ଆଉ ବିକଳ କର କ'ଣ ସକାଳୁ କିଛି ଖାଇନୁ ତୁ ନା ବରା ଟୁନୁ ଶୁଭମ ପଖାଳ ତ ମିକ୍ସଚର ଆଉ ଆଳୁ ଭଜା ତା ଭାଇ କ'ଣ ଖାଇଛି ଦେଖିବା କେଶବ ସେଇ ଏକା ଭାତ ଆଳୁ ଆଳୁ ଚକଡ଼ା ପିଠା ଭଜା ନା କ'ଣ ପିଠା ଭଜା ବଇଥା ବଇଥା ବସିକି କୁହ ଭାତ ଶୁଭୁନି ବଡ଼ ପେଟରେ କୁହ ଭାତ ଡାଲି ଆଳୁ ଭର୍ତ୍ତା ସେ କ'ଣ କହୁଛି ନିଜ ନେଇ ଭାତ ଡାଲି ଭଜା ପଖାଳ ତ ମିକ୍ସଚର ବିକି କହୁଛି କିଛି ଖାଇନାହାନ୍ତି ମିକ୍ସଚର ବୋଧେ କହିଦେଉଛନ୍ତି ବିକି ଲାଗୁଛି ଡେଲି ସେଇଆ କହୁଛନ୍ତି ନା ଡେଲି କହୁନା ସିଏ ଆଉ ମୁଁ କିନ୍ତୁ ଖାଇଛି ପଖାଳ ଭାତ ଆଉ ଶାଗ ଭଜା
ଆଉ ଗୋଟା ବେସରା ବେସରା ମାନେ ଏଇଟା କ'ଣ ଛତୁ ଟାଇପ୍ର ହେଇଥିଲା ଆଳୁକୁ ଆମ୍ବୁଲା ପକେଇ ଆଉ ଗୋଟେ କାକୁଡ଼ି ସାଲାଡ଼ ଆଉ ସାଲାଡ଼ ଆଉ ତ ପିଲାମାନେ ତ ଖାଇକି ଆସିଛନ୍ତି ସବୁ ଏଇଆ କହିଲେ ଖରାଟା ଆଜି ଟିକେ ଜୋର ହେଇଛି ଖରା ଜୋର ହେଇନି ଖରା ଟାଣ ହେଇନି ଖରାଟା ଟାଣ ହେଇଛି ବିକି ଘରେ ଗଲେ ଖାଇବ ଖରାଟା ଟାଣ ହେଇଛି ପିଲାମାନଙ୍କୁ ଟିକେ ପଢ଼ା ତ ସରିଲାଣି ଟିକେ ଶୀଘ୍ର ବିଦା କରିଦେବା କାରଣ ଟାୟାର୍ଡ଼ ହେଇଯିବେ ନହେଲେ ସେମାନେ ନା ଫ୍ରେଣ୍ଡ ସେ ଦୁଇ ଜଣ ରଙ୍ଗ ଲଗେଇକି ତ ପଳେଇଗଲେ ଏବେ ବୋଉ ବର୍ତ୍ତମାନ ପାଇଁ ରଙ୍ଗ ଲଗାଉଛନ୍ତି ଆଉ ଜେଜେମା ବସିକି ଏଠି ସବୁକୁ ଦେଖୁଛନ୍ତି ପ୍ରାର୍ଥନା କରିବେ ବୋଲି ବସିଛନ୍ତି ଚଉରା ଉପରେ ତ ଫ୍ରେଣ୍ଡସ୍ ଦେଖନ୍ତୁ ଜଣେ ବୋହୁ ଚାଲିଗଲେ ଶାଶୁଙ୍କୁ ନ ଲଗେଇକି ଆଉ ଜଣେ ବୋହୁ ଆସିଲେ ହେଇ ଏବେ ଡିଜାଇନ୍ ରଙ୍ଗ ଲଗା ହେଉଛି ତ ଫ୍ରେଣ୍ଡସ୍ ମୁଁ ବର୍ତ୍ତମାନ ଟିକେ ସାଲେପୁର ବାହାରିଛି କାରଣ ଦାନା ଟିକେ ଚଢ଼େଇଙ୍କ ସଜାଇଛି ତ ଛତିଆରୁ ଆଣିବାନି ଛତିଆ ବହୁତ ଦୂର ତେଣୁକରି ସାଲେପୁର ଅଳ୍ପ ଦାନା ରେଟ୍ ଅଧିକା ନିଅନ୍ତୁ ପଛରେ ନେଇ ପଳାଇ ଆସେ କାରଣ ଚଢ଼େଇଙ୍କର ବିଲକୁଲ ବି ଦାନା ନାହିଁ ତ ମୁଁ ପଳାଇ ଆସେ ତା'ପରେ ଦାନା ନେଇ ପଳାଇ ଆସେ ତା'ପରେ ଯାହା ହବ ତ ସିଏ ଏବେ ବ୍ୟାଗ୍ ନେଇକି ପଳାଇଯିବି ମୋ ପାଇଁ ଦୁଇଟା ମୋମୋ ଆଣି ବ୍ୟାଗ୍ ଦେଉଛି ନା ଆସୁ ତ ଫ୍ରେଣ୍ଡସ୍ ଆମର ଦଶମ ପିଲାମାନଙ୍କୁ ଏବେ ଫେୟାର୍ୱେଲ୍ ଦିଆହେଉଛି ତ ଗେଲୁ ତ ଆସୁନି ଆଉ ଲକି ବି ଆଜି ଆସିନି କ'ଣ ତା ଦେହ ଖରାପ ଅଛି ତ ଏଇ ତିନି ଜଣଙ୍କୁ ବର୍ତ୍ତମାନ ଫେୟାର୍ୱେଲ୍ ଦିଆହେବ ତ ଫେୟାର୍ୱେଲ୍ ଦେବେ ଏଇମାନେ ସବୁ ଗୁଡ଼ୁ ଆଲୋକ ସପନି ପ୍ରତିମା ରାନୁ ତ ଏମାନେ ତାଙ୍କୁ ଫେୟାର୍ୱେଲ୍ ଦେବେ ଦେଖିବା କେମିତି ସେ ଫେୟାର୍ୱେଲ୍ ଦେବେ ଆଉ ଦିଦି ତାଙ୍କ ପାଇଁ ସବୁ ପ୍ରସ୍ତୁତ କରୁଛନ୍ତି ଆଉ ଆସୁନା ସମସ୍ତେ ତିନି ଜଣ ଏକା ସାଙ୍ଗରେ ଆସ ଗୀତ ବୋଲୁନ ଫ୍ରେଣ୍ଡସ୍ ହେଇ ଦେଖିବା ପ୍ରଥମେ କ'ଣ କରିବ ଲଗାଅ ତ ଫ୍ରେଣ୍ଡସ୍ ହେଇ ତ ଫ୍ରେଣ୍ଡସ୍ ହେଇ ତାଙ୍କୁ ପ୍ରଥମେ ଚନ୍ଦନ ଲଗାହେଲା ଏଇଟା କ'ଣ ଲଗେଇଲ ଚାଉଳ ତାପରେ କର ଯାହା କରିବା କଥା ହୁଳୁଳିରେ ପକେଇବା କଥା ଗୁଡ଼ୁକୁ ଆଲୋକକୁ କହିବି ପକେଇଦେ ଫେରିବା ଦେଉଛନ୍ତି କାନ୍ଦିବା କଥା ଏମାନେ ହସୁଛନ୍ତି ପକା ହୁଏ ଓହୋ ପକା ହଁ ତାପରେ କାନ କାନ୍ଦିବ କାଇଁ କାନ୍ଦିବ କାଇଁ ତ ଫେରିବା ଦେଲେ କ'ଣ କାନ୍ଦ ଦିଶୁ ହଁ ହଁ ବିକି କହୁଛି ପକା ସେଇ କାନ୍ଦିଲେଣି ତତେ ସବୁ ଲାଗୁଛି ତତେ ଆଉ ସବୁ ଲାଗୁ ଦୁଇ ଜଣ ହେଉଛନ୍ତି ଚଣ୍ଡ ମୁଣ୍ଡ ଏ ଦୁଇ ଜଣ ହେଉଛନ୍ତି ଚଣ୍ଡ ମୁଣ୍ଡ ମାନେ ଏତେ ମାନେ ଏମାନେ କ'ଣ କହିବି ଆଙ୍କ ଉପରେ ମାନେ ଏମିତି ରାଗ ଯେଉଁଠି ଇଚ୍ଛା ହେଉ ତାଙ୍କୁ ବାନ୍ଧିଦେବ ତ ହେଇ ଆଳତୀ କଲେଣି ତ ଆଳତୀ ଏବେ ହେଉଛି ତାପରେ କ'ଣ କରିବ ତାପରେ ଷ୍ଟେପ୍ଟା ମୁଁ ଗୁରୁ ଦିବସରେ ଏମିତି ହୁଏ ଦେଖୁଛି କିନ୍ତୁ ଫେୟାର୍ୱେଲ୍ ଏମିତି ଦିଆ ହୁଏ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ହଁ କହିଦିଅ ତିନି ଜଣ ତ ତିନି ଜଣ ଗୋଟା ମିଠା କହିଦେବ ସରିଲା ଗୁଡ଼ୁକୁ କିଛି କରିବାକୁ ଦିଅ ଟିକେ ମନ୍ଧୁକ କରିବ ବାସ୍ ତାପରେ କ'ଣ ଦବା କଥା ଗୁଡ଼ୁ ଦେଉ କିଏ ସବୁ ଖାଇବନି ଆମେ ଖାଇବୁ ଖାଉ ଖାଉ ସବୁ ଖାଇଦେବେ ଯଦି ଗଲା କାନା ହରିକା ନାଇଁ ନାଇଁ ଫେୟାର୍ୱେଲ୍ ହାତେ ହାତେ ଖାଆନ୍ତିନି ଯେତିକି ଖୋଇଦେବୁ ନା ଆମେ ହଁ ସବୁ ପିଲା ଟିକେ ଅଛନ୍ତି ଆମେ ବି ଅଛୁ ଟିକେ ଟକଳା ଗୁଡ଼ୁ ତାପରେ କ'ଣ କରିବ ତମେ ହଁ ତମେ ଆଲୋ କରିଦ ନାଇଁ ସେମିତି ବନ୍ଦ ଅଛି ଆଉ ସେ କାମ ଥାଳି କାମ ସରିଗଲା ତ ରୁହ ରୁହ ଥାଳି କାମଟା ଥାଳି କାମ ସରିଗଲେ ନେଇଯାଏ ଉଠେଇ ଦେଖ ପାର୍ଲରରେ ଲାଗିବ ବାସ୍ ଭାଇ ଦିଦି କହିଲେଣି ମୁଁ ଟିକେ ପକେଇ ଦିଏ ଫୁଲ ତାଙ୍କ ଉପରେ ଫେୟାର୍ୱେଲ୍ ଦେଇଦେଲେ ସେ ଆ ବିକିବରେ ତମେ କାଇଁ ଦେଉଛ ସେଠି ସେ ଆଲୋକର ଗୁଡ଼ୁର ଦିଅନ୍ତୁ ପେନ୍ରେ ଦେଉନ ଦବା କଥା ଯଦି ଫ୍ରେଣ୍ଡସ୍ ଦେଖନ୍ତୁ ସେମାନେ ଆଲୋକ ଆଉ ଗୁଡ଼ୁ କିଣା ବର୍ତ୍ତମାନ ବିକି କାଇଁ ଦେଉଛୁ ଆଉ ଗୋଟେ କ'ଣ ବଳିଲେ ଲକିର ତଥା ସେ କାଲି ଆଇଲେ ନବ ହଉ ତ ପିଲାମାନଙ୍କୁ ଆମର ଦିଆ ହେଇଗଲା ଫେୟାର୍ୱେଲ୍ ଆଉ କ'ଣ ଅଛି ଆଉ କିଛି କାମ ନାହିଁ ଓଳିଖ ହବା ଓଳିଖ ହବାନି
ଏ ଓଳି ଖେଳେ କହିଲାଠୁ ଓଳି ଖେଳୁଛନ୍ତି ଯାହା ଯାହା ହଉ ଗୁଡ଼ୁ ଓଳି ଖେଳକୁ ଦୁଇ ଘଣ୍ଟା ଲାଗିବ ତ ସରିଗଲା ଉଠ ସେତିକି ଚର୍ଚ୍ଚା ହୁଅ ତ ଫାଇନାଲି ଏମାନେ କହିଲା ଠାରୁ ଉଠିଲେ ଏମାନେ ପୁରା ପ୍ରତିମ ହସି ହସି ପୁରା ଗଦଗଦ ହେଇଯିବେ ହଁ ଭାଇ ହସୁଛନ୍ତି କ'ଣ ଜାଣିପାରୁନି ଆମେ ଏଠି ରାଜ କରିବୁ ଏହା ତ ଓ ସିଏ କହୁଛନ୍ତି ଆଗେ ସେମାନେ କାନ୍ଦିଥିଲେ ତାପରେ ଆମେ କାନ୍ଦିଥାନ୍ତୁ ମୁଁ କୋଉଠି କାନ୍ଦିବା ଦେଖିନି କିନ୍ତୁ ଦର୍ଶନ ଛୁଆ ସେମାନେ ଥିଲେ କାନ୍ଦିଲେ ପିଇ ହରିକ ତ ସରିଗଲା ତ ଫ୍ରେଣ୍ଡ ସରିଗଲା ତ ଫ୍ରେଣ୍ଡସ୍ ବର୍ତ୍ତମାନ ତ ସକାଳ ହେଇଗଲା ଆମର ଫେରୁଆଲ୍ ପିଲାମାନଙ୍କୁ ଦିଆ ହେଇଗଲା କାଲି ରାତିରେ ଶୋଇପଡ଼ିଥିଲି ଅଧା ଏଡିଟିଂ କରିକି ତ ଫାଇନାଲି ଏବେ ଏଡିଟିଂ କମ୍ପ୍ଲିଟ୍ ହେଇଯାଇଛି ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍କୁ ମାନେ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ ସେପର୍ଯ୍ୟନ୍ତ ଟାଟା ବାଏ ବାଏ।